मयूर चक्रधर कह कह किए तू कह कह किए तू তোমাকে রসগোল্লার মতো নিয়ে যাব চামুন্ডা কোন রসগোল্লা ভলিয়া নবু হ্যাঁ বঙ্গালী বঙ্গলা দেশ ভাই রসগোল্লা নবুছি জানিলু তু জানিলু তু মতে বউ দেখাউ হ্যাঁ ইয়ে মতে বউ গুটু ভূত দেখাউ ମୁଁ ଆନାବେଲେ କନ୍ଦୁରିନି ତାପରେ ସେ କୁଣ୍ଢେଇ ଆଖିରେ ଲୁହ କେତେ କେତେ ଭୂତ ଫିଲ୍ମ ଦେଖି ଭୂତ ଦେଖିବୁ ଦେଖିବୁ ମୁଁ ଏଇନା କାନ୍ତରା ଆଜି ଦେଖିବୁ ମୁଁ ଏଇନା କାନ୍ତରା ଆଜି ଦେଖିବୁ ଚାମୁଣ୍ଡା ଭୁବନେଶ୍ୱର ଖଣ୍ଡଗିରି ବର ମୁଣ୍ଡା ମାଲୋ ମା ମାଲୋ बढ़िया जिन शुण बापा ताकू नहीं जीवु सबू शुक्रवार 7 थर लेखाए शुकुआ खाइबा दो तापर देखिबु भूत कुआडे जीव बढ़िया चक्रधर भी से कौन जानी बढ़िया चलो चलो आओ सकाल 5 बेपार हो गला होय रे शंकरा केते दिन लोकंकर मारिबु कहलु मु कोन माइली तू जानि दिबु तू कोन माइलु मु आ तोते कोन कहि परिबि अरे बापा यही किना हाली हाली गोटे भूत धर ह्यूमन सागर भूत को मिसे कि यही भूत संख्या हला 40 लक्ष 6 बुझिल ना नहीं हां अरे सत बता तो ए भूतुर मने पइला तोर इंटरव्यू पाई मु गोटे भूत छाडी दी कोन हेई इंटरव्यू कर कोन आ हबो 21 लाख रे तो एसआई चाकरीटा बिक्री हे गला आ मु हेली कुंभार घर छुआ छोट बेलू खाली माटी कादुआरे पड़ी माटी देखी पैसा देखिनी छाड़ से कथा देखलु मो हाथ रे कोन लिखाई हां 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 हाथ देख टका सर ले
हेलो हेलो अरे सुबह दो गोरा कराए और गालों को चकचक कराए हेलो हे ସତରେ ନା କଣ ତୋ ବ୍ଲଗରେ ଏତେ ଭଲ ଭଲ କମେଣ୍ଟ ଆସୁଛି ମୋ ବ୍ଲଗର କମେଣ୍ଟ ପଢି ହଉନି କି ସାବୁନ ଲଗେଇଛୁ କିଲୋ ଭଲ ବାସୁଛି ତ ହଉ ହଉ ଦେ ମୁଁ ଧରୁଛି ହ୍ୟାଲୋ ଇଏ ସିଏ କଣ କହୁଛୁ ମ କଣ ସେ ପଡା ମୁଆ ଭେଗ ଆସୁଛି ହଁ ଦେଖ ଝିଅର ରଙ୍ଗ ହେଇଲୋ ଆମ ପୋଲିସ ବାବୁ ଆସିଲେଣି ଆସନ୍ତୁ ଆସନ୍ତୁ 9 3 6 ପରସି ଦେବି ଗେମ୍ଫି ପକେଇବୁ ବସିକି ହଁ ଚାକିରି ହେଲାନି ପରୀକ୍ଷା ତ ବାତିଲ ହେଇଗଲା ଆଉ ନାଇଁ ପୈତୃକ ସମ୍ପତ୍ତି ବିକି ପାରିବେନି ବିକି ପାରିବୁନୁ ତୁ ତ ବହୁତ ସାହସ ମୁଁ ଦେଖୁଛି ବୋପା ଖଣ୍ଡ ତ ବାଟି ବାଟି ହେଇକି ମଲା ଏବେ ତୁ ବି ସେଇଆ କର ए सुन गलु बजारु 2 किलो मटन किले छेना पड़ 6टा पइड नै गेसिबु रिंकी को आज देखिया आछंती रिंकी को देखिया को के आसीबो जिए भी आसु तोर कोन जाउची पतोड़ कथा तोर कोन जाउची तते तो कहली तू बाजार जीव नै गेसु केते रंग देखाउछ एते जिनिस पैसा कोडू आसीबो जा नहीं गेसु काली मोर बाहाघर तमे आसीबो तमे जदि न आसीबो भारी बादिबो हे म जाई आसिलेनी हस ला पोड़ा मई फोटो रोक खाली रील्स खाली दिन तो रात रील्स गोगनी आज अपन मन को फेवरेट सरप्राइज है सरप्राइज से कन जानली देखी आज तो देखिया ये होचली मोरा भाभी स्वामी आओ साला तो मासे कोन मुस्ती की पळेले बोललो कराटा से ना बोलो करे तो से सोमारू ये होची हमर असली मोहरा मु कोन जानिनी सबु व्यवस्था हेई जाईछि एई कागज रे खाली गोटे दस्तखत तापरे सबु जमी हमर सेठी गोटे रिजॉर्ट हबो मिनती देवी रिवर साइड रिजॉर्ट जोडी की विदेशी चढ़ई आसीबे माछो खाइबे दामी दामी मद पीबे पर छाड़ी देबे टंका झड़ी पड़िबो
ଚିଆଟା ଦିଅ ଚିଆଟା। ତମର ଜଗତ ଖାଇ ସ୍ୱୟଂ ସହାୟକ ଗୋଷ୍ଠୀ ତମ ନାଁଟା ଯେମିତି ଗାଁଟା ତମର ଲାଇଫ୍ ବି ସେମିତି। ତମର ଯୋଉ ଆଚାର ବଡି ପାମ୍ପଡ଼ ଏଗୁଡ଼ା ସବୁ ବିକ୍ରି ହଉଛି ନା ଖାଲି ଗାଁ ଯାକ ବୁଲିକି ପଳେଇ ଆସୁଛୁ ମ? ସେମିତି କଣ କହିଦଉଛୁ? ଆମର ଜଗତ ଖାଇ ଗୋଷ୍ଠୀ। ଆଉ ତମେ ସବୁ ଯୋଉ ଲକ୍ଷ୍ମୀ ଛଡା ଦଳ, କାମ ଧାମ ଚାକିରି ବାକିରି କିଛି ନାହିଁ, ଖାଲି ତ ସୁରାଟ ଆଉ। ପୁଣି ସେଇ କଥା ସବୁବେଳେ ତୁ ଏଇ କଥା କହୁଛୁ। ଛାଡ, ଦୁଃଖ ମୋ ଭାଗ୍ୟରେ ଲେଖା। ନା, ତମର ଟିକେ ଲାଗୁଥିଲେ ନା ଆଉ। ତୁ କାଇଁ ଲକ୍ଷ୍ମୀ ଛଡା ହେବୁ? ତୋ ଲକ୍ଷ୍ମୀ ତ ଏଇଠି ଅଛି। ଲକ୍ଷ୍ମୀ ସାନ୍ତାଣୀ ଦେଖି ଦେଖି ମୁହଁଟା କୋଉଠି ମା ଲକ୍ଷ୍ମୀ ସାନ୍ତାଣୀ କୋଉଠି ଏଇ ଜଗତ ଖାଇ ଭଣ୍ଡାର। ସେମିତି କଣ କହୁଛୁ? ପଳେଇ ଯିବୁ କହୁଛୁ। ଯାଉଛୁ କୁଆଡେ? କାଲି ହେଲା ହୋଲି, ମୁଁ ତ ଜାଣିନି ରଙ୍ଗ ଲଗେଇ ପାରିବି କି ନାହିଁ। ଆଜି ଟିକେ ଲଗେଇ ଦେ। ମାଟି ଗୁଡା କଣ ପୋଳି ପକେଇଲୁ ଯେ? ଓଫୋ, ପ୍ରେମିକା ପାଇଁ ରଙ୍ଗ ଟିକେ ଆଣିପାରୁନି। ଆଉ କଣ ନା ସିନ୍ଦୁର ଦବୁ। କେତେ ବଡ ବଡ କଥା କହୁଥିଲା। ମତେ ତୁ ଦରକାର ନୁହଁ, ତତେ ମୁଁ ଆମ ଘରକୁ ନେଇଯିବି। ତମ ଘର ମୂଳେ ମୁଁ ଆମର ଦୋଳି ବାନ୍ଧିଦେବି। ଆମ ଚଉରା ମୂଳେ ସଞ୍ଜବତୀ ଦେବୁ। ହଉ ଦେଖିଲୁ ମୁଁ ତୋ ପାଇଁ କଣ ଆଣିଛି କଣ ଆଣିଛୁ? ଦେଖିଲୁ। ଇ ମା, କେତେ ସୁନ୍ଦର ହେଇଛି ଏ ଫଟୋ। କେତେ ଦବ ସେଇଟା? ମୁଁ ରାଗିଛି। ଯୋଉ ଜିନିଷ ଯାହାକୁ ସରକାର ଦିଆ ହୁଏ କେବେ ତା ଦାମ ପଚାର ହବନି, ବୁଝିଲୁ? ସତରେ ମୁଁ ତ ନିଜ ଲୋକ। ଦେଲେ ମୁଁ ତତେ ପିନ୍ଧେଇଦେବି। ଯଦି ମୁଁ ନିଜ ଲୋକ ମୁଁ ତତେ ପିନ୍ଧେଇଦେବି। ଦେ। କହିଦେବୁ ନିଜ ଲୋକ ଦେଇଛି ବୋଲି। ଶୁଣ, ଖାଲି ଭାବ ଆମର ଗୋଟେ ଛୋଟ ଘର ହବ। ସେଇ ଘରେ ଖାଲି ତୁ ଆଉ ମୁଁ ଆଉ ଗୋଟେ ଛୋଟ କଣ୍ଢେଇ, ତା ନାଁ ହେଲା କୁନି। କୁନି ପୁରା କହିଲି ବା କୁନି। ହଉ, କୁନା କୁନି 2 ଜଣ। ଚାମୁଣ୍ଡା ଭୁବନେଶ୍ୱର ଖଣ୍ଡଗିରି ବର ମୁଣ୍ଡା ଚାମୁଣ୍ଡା ଓମ୍ ହ୍ରିଂ କ୍ଲିଂ ଫଟ୍ ସ୍ୱାହା। ବା ଆସିଲା ଗୋଟେ ଭୂତ ସଭାପତି। ଆଜି କେତେ ଭୂତ ଧଇଲୁ କହିଲୁ? ଆଜି ମୁଁ ଯେତେ ଭୂତ ଧରେ କି ନ ଧରେ, ତୁ ଯଦି ବାପା କିଛି ନ କରିବୁ ତାହେଲେ ତମେ 2ଟା ଯାକ ଭୂତ ହେଇଯିବ, ବୁଝିଲୁ? ଶିଖ, ଟିକେ ଶିଖ। ମୁଁ ସବୁବେଳେ ସେଇ କଥା କହୁଛି। ଆରେ କଣ ଟିକେ କଲେ ସିନା ମୁଁ ଆମ ଘରେ କହିବି। ଠିକ୍, ସେ ଝୁଅ ଛୁଆଟା କେଡ଼େ ସୁନ୍ଦର ଆଚାର ବଡି ପାମ୍ପଡ଼ ସବୁ ଗାଁ ସାରା ବୁଲେଇ ସେ ବିକୁଛି ନା ରେ। କିନ୍ତୁ ତୁ ଓଲା ମୁହାଁ କଣ କରୁଛୁ ନା ଚାକିରି ହେଇ ଗୋଟେ ଘୂର୍ଣ୍ଣିଝଡ଼ ଭଳିଆ ଆମ ଭଳି ପିଲା କେତେ ବାଟ ଯିବେ କହିଲୁ? ଯାଇ ଯାଇ ତ ସୁରାଟ। ଛୋଟରେ ଟିକେ ସକାଳେ ସେଇ କଥା। ସାଙ୍ଗେ ସାଙ୍ଗେ ସୁରା। ଆରେ କୁମ୍ଭାର ଘର ପିଲା। ମାଟି ତ ଭବିଷ୍ୟତ। ମାଟି ବାବା ସ୍ୱୟଂ ତମ ହାତରେ ବିରାଜମାନ। ମା, ସେଇ ମା, ମାଟି ମା, ମୋରେ ମା ମଙ୍ଗଳା।
ସବୁ ମା ଯଦି ପାଖରେ ଥିବ ତୋର ପେଟ ଅପୋଷଣ ହେବ ଜମା ନୁହଁ ମାନେ ଆରେ ଓଲୁ ମାଟିରେ ତିଆରି ସାମଗ୍ରୀର ଆଜିକାଲି ମାର୍କେଟରେ କେତେ ଦର ତୁ ଜାଣିଛୁ ତୋ ବାପା ଦିନେ ଖଣ୍ଡ ମଣ୍ଡଳର ବଡ଼ କୁମ୍ଭାର ଥିଲେ ହଜାର ଯାକ ଲୋକଙ୍କୁ କେତେ ପ୍ରକାର ମାଟି କଣ୍ଢେଇ ମାଟି ହାଣ୍ଡି ହାତୀ ଘୋଡ଼ା କେତେ କ'ଣ ଯୋଗାଇ ଦେଉଥିଲେ ତୁ ଯେ ତମ କୁଳ ବ୍ୟବସାୟ ଛାଡ଼ିଲୁ ଯୋଉ ମାଟି ମା ତମକୁ ରୋଜଗାର ଦେଲା ତାକୁ ଦେବୁ ଆରେ ଶୁଣୁ ଏଇ ଯୋଉ ତମର ଦୟାନଦୀ କୂଳ ପାଖରେ ଯୋଉ ଜମିଟା ଅଛି ସେଇ ଜମିରେ ମୁଁ ଏବେ 4ଟା ଭୂତ ଛାଡ଼ିକି ଆଇଛି ତୁ ଯିବୁ ସେ ଜମିରେ ତୋର କୂଳ ମାଟି ଆଣିବୁ ସେଠି କୂଳ ବ୍ୟବସାୟ କରିବୁ ହେଲା ଯା ଅବଶ୍ୟ ବିଚାରଟା ମନ୍ଦ ନୁହେଁ ଯିବା ବାହାରିବା ତାବା କହିଥିଲି 4ଟା ବେଳେ ଯାଇକି ପହଞ୍ଚା ହବ 5ଟା ବେଳେ ଯାଇକି 5ଟା ବେଳେ ଯାଇକି ପହଞ୍ଚେ ଆଉ ସବୁ ଜିନିଷ ସୁନ୍ଦରୀ ହେଇଛି ବୋଲି ମୁଁ ଜାଣିନି ସେ ଯାହା ରଖିକି ଯାଇଥିଲା ସୁନ୍ଦରୀ ହେଇଛି ବୋଲି ବେଶୀ ଫୁଲେଇ ହଉଛୁ ଅନେଇ ଦେଲେ ମୁଁ ତତେ ମୋହ ଭୁଲେଇ ଯାଉଛୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ ଅନେଇ ଦେଲେ ମୁଁ ତତେ ମୋହ ଭୁଲେଇ ଯାଉଛୁ କାହିଁକି ମତେ ଦମ ଧରା ଏକା ଏକା ରହିବୁ କେତେ ଦିନ କେବେ ନା କେବେ କାହାକୁ ଦବୁ ତ ମନ ମତେ ଦେଇଦେଲେ ଅସୁବିଧା କଣ ଓହୋ ଜାଗାଟା ବୋଲେ ହେଇଛି ଆଉ ଘରେ କାଲି ଜାଗାଟା ମୋର ହେଇଯାଇଥିଲେ ପଛେ ପୁଅ ବାହାର ଶୁଣୁଛ ତମ ସହିତ କାଲି ମୋର ବାହାଘରଟା ହେଇଯାଉ ତାପରେ ତ ସବୁ ତମର ଆଉ ହେଲେ କହିଲ ମତେ ତମ ପ୍ଲାନ୍ ଗୁଡ଼ା ଟିକେ କହିଲ ମୋର ପୁଣି କେତେ ଫଲୋୟର୍ସ ଅଛନ୍ତି ମୁଁ ସେମାନଙ୍କୁ ପୁଣି ଜଣେଇବି ନା ନାଇଁ ଆମର ରିଜର୍ଟଟେ ହବ ଉଦ୍ଘାଟନଟେ ପୁଣି ହବ ଭୋଜି ଭାତ କେତେ ନା କେତେ ଲୋକ ଆସିବେ ଏକ୍ସେଟ୍ରା ଆଣ୍ଡ ଏକ୍ସେଟ୍ରା କେତେ ଲୋକ ଆସିବେ କୁହ ବା ତ ପ୍ଲାନ୍ ଗୁଡ଼ା ଟିକେ ମତେ କହିଲ ପୁଣି ଫଲୋୟର୍ସ ମତେ କହିବି ରୁହ ବା ମୋର ତ କିଛି ଡିସାଇଡ୍ ହେଇନି ହଁ ନୁଡ଼ିଆ ଆରମ୍ଭ କରିଦେଲା ହଁ ନୁଡ଼ିଆ ସିଏ ପୁଣି କ'ଣ ବା ନୁଡ଼ିଆ କ'ଣ ଜାଣିନୁ ଏଇ ଯୋଉ ତମ ପରି ଝିଅ ଗୁଡ଼ା ଫୋନ୍ ଧରି ମୋବାଇଲରେ ବ୍ଲଗ୍ ବନେଇକି ଥାଇକିନା ବାଥରୁମରେ ନାଚୁଛ ତାକୁ କୁହାଯାଏ ନୁଡ଼ିଆ ହଁ ନୁଡ଼ିଆ ନା ଆଉ କ'ଣ ଶୁଖିଲା ରଙ୍ଗ ପାଟିରେ ଅଖାଡ଼ କରୁଛନ୍ତି ଆଉ ଶୁଣ ଏଇଠି ଗୋଟେ ଡିଲକ୍ସ ରିଜର୍ଟଟେ ହବ ବାଲକୋନିରେ ଗୋଟେ ଦୋଳିଟେ ଟଙ୍ଗା ହବ ହାତରେ ବ୍ଲୁ ଲେବଲର ଗ୍ଲାସ ଧରି ତମେ ଆଉ ମୁଁ ଧଉଳିର ଯୋଉ ସୌନ୍ଦର୍ଯ୍ୟ ଅଛି ତାକୁ ଉପଭୋଗ କରିବା ହେଲେ ଭାଇ କ'ଣ ରାଜି ହବ ଭାଇ ନାଁରେ ବା ବାବା ପାୱାର ପ୍ୟାଟର୍ନ କରିଦେଇ ଦେଇଛନ୍ତି ସବୁ ଜମିର 90% ଅଧିକାରୀ ସେ କ'ଣ ରାଜି ହବ ରାଜି ହବନି ଦେଖିବା କେମିତି ରାଜି ହବନି ତା ଖାଇବାରେ ଏଣ୍ଡୁଅ ହିଟ୍ ଗଳେଇ ଦେବି ଭାଇ ପ୍ରେମ ତମେ ଏଠି କ'ଣ କରୁଛ ଆଉ ପୋଲିସ ବାବୁ ନମସ୍କାର ଏଇପଟୁ ଯାଉଥିଲି ତ ମାନେ ଟିକେ ବୁଲି ଦେଇ ଯିବି ଆଉ ବୁଲି ଆସିଥିଲ ଯଦି ବୁଲି ଆସିଥିଲ ଏଠି କୁଢ଼ ଅଳିଆ କ'ଣ ଏଠି ଆସିକି ବେଶୀ ଏଠି କ'ଣ କରୁଛି ତମେ କ'ଣ ଜାଣିନ ଭୁବନେଶ୍ୱର ଜାଗାର ଯେତେ ସବୁ ଅଳିଆ ଆବର୍ଜନା ସବୁ ଆସିବା ଏଇଠି ଜମା ହଉଛି ଏନି ପ୍ରୋବ୍ଲେମ୍ ପଚାରୁଛ ଜମି ହେଲା ମୋର ଆଉ ମୋ ବିନା ଅନୁମତିରେ ଏଠି ଅଳିଆ ପକେଇବା କଥା ମୋ ସାହସ କେମିତି ହେଲା ସାହସ କଥା ତୁ କହନି ରେ ପୁଅ ଢେଗ ନାୟକ ମୋର ନା ଅଭଦ୍ରଙ୍କ ଭଳି କଥା ମୋ ସାଙ୍ଗେ କହିବନି ଅଭଦ୍ର କାହା କହୁଥିଲେ ଅଭଦ୍ର ନାରେ
ପୁଟିଂ ରଖିଛି ନା ବେ ପୁଟିଂ ରସିଆର ଭୂତ ପୁଟିଂ ଏ ମାଟିଆ जीवन एक माटी कढ़ेई हाथरू खसी रे चुना कढ़ेई धरी खेलिबा पाई काहाକୁ नथाए मना माटी कढ़ेई भांगिबा परे माटी रे हुए से गणा केते एमिति भांगुची नीति मनरे केही रखे ना जीवनटा माटी गंधेई जीवनटा माटी गंधेई ଏଇ କଣ ହାରିଗଲୁ ସଂଘର୍ଷ କରିପାରିଲୁନି ଆରେ ଜୀବନର ମାନେ ତ ସଂଘର୍ଷ ଏଠି ବଞ୍ଚିବାକୁ ବି ସଂଘର୍ଷ କରିବାକୁ ହୁଏ ମରିବାକୁ ବି ସଂଘର୍ଷ କରିବାକୁ ପଡେ ଆରେ ସଂଘର୍ଷ ଯଦି ନ କରିପାରିବୁ ଏ ସଂସାରରେ ତୁ ଚଳିବୁ କେମିତି ଆଦିବାସୀ ମାନେ 7 ଦଶନ୍ଧି ଧରି ଜମି ଜଳ ଜଙ୍ଗଲ ପାଇଁ ସଂଘର୍ଷ କରି ଆସିଛନ୍ତି ତାଙ୍କ अस्तित्व रक्षा करने हथियार उठेइछंती ए सारा जगत सह लड़ी जाइछंती एई माटी मा तांको सह हेइछि एई माटी मा जीवन युद्ध रे हारि गले एई माटी मा स्नेहर पणत कानी हेइ तांको घोड़ेई देइछि शीतल चादर हेइ तांको शांति देइछि एई माटी मा तांको अन्न जोगेइछि शक्ति जोगेइछि एई माटी मा तते बड़ लोक करिवो एई माटी मा ही तते सह हबो हेइनी हेइनी माटी मो बा मो पे माटी खंड को छाड़ी जाइसी जा सेटु माटी उठेइबु कुल बेउसा को आपणेई हबो देखिबु तो संसार हसी उठिबो भाई भाई आगुर उठ विशेष समाचार ओडिशार टेराकोटा माटी काम रे उल्लेखनीय सफलता पाई भुवनेश्वर उपकंठ लिंगीपुर पंचायत नुआगाँ ग्रामर अधिवासी श्री समीर कुमार मुदुली को राष्ट्रपति पुरस्कार प्रदान कराजिबो एथिसकाशे माननीय मुख्यमंत्री श्री मोहन चरण माझी तांको शुभेच्छा प्रदान करिसंती। ब्यूरो रिपोर्ट न्यूज 7। Sri Samir Kumar Muduli is receiving Padma Shri Award for 2025. Sri Muduli is known for splendid representation of
terracotta art from Odisha.